ଉଦୁଉଦିଆ ଖରାରେ ଆମେ ଆସିଛୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବୁଲିବାକୁ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ମିନି ଭ୍ଲଗ୍। ଜୟ ଜଗନ୍ନାଥ। ଆମେ ଆସିଛୁ ୱାର୍ଲଡର ସେକେଣ୍ଡ ଟଲେଷ୍ଟ ସିଟିଂ ଷ୍ଟାଚ୍ୟୁ ଦେଖିବାକୁ, ଯାହାକି ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର। ହିନ୍ଦୁ ଫିଲୋସଫର ଆଉ ସୋସିଆଲ ରିଫର୍ମର ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ଏହି ମନୁମେଣ୍ଟଟା 216 ଫୁଟ ଉଚ୍ଚତାର ଆଉ 45 ଏକରରେ ଏଇଟା ବ୍ୟାପ୍ତ। ଆମେ ପହଞ୍ଚିଲାକୁ ପ୍ରାୟ 4ଟା 4:30 ବେଳ। ଆଉ ସେଠି ଏତେ ଜୋର ଖରା ହେଉଥାଏ, କିନ୍ତୁ ମୋତେ ଏତେ ସେ ଜାଗାଟି ଭଲ ଲାଗୁଥାଏ ଯେ ଆସିବା ପାଇଁ ଇଚ୍ଛା ହିଁ ହେଉନଥାଏ। ବହୁତ ସାରା ବୁଲାବୁଲି କରିସାରିକି ଟିକେ ଫଟୋ ଭିଡ଼ିଓ ଉଠାଇ ସାରିଛି। ଆଉ ଏଠି ମୋ ପୁକି ହଜବେଣ୍ଡ, ଯାହାକି ଟୋଟାଲ୍ ଫଟୋ ଭିଡ଼ିଓ ପସନ୍ଦ ନୁହଁ ଉଠାଇବା, ଆଉ ମୁଁ ତାକୁ ଏଠି ଜବରଦସ୍ତି ଡାକିକି ଫଟୋ ଉଠାଉଛି। କାହାର ଏମିତିଆ ହଜବେଣ୍ଡ ଅଛନ୍ତି ମୋତେ ଟିକେ କମେଣ୍ଟ କରି କହିବେ। ତା ଭିତରକୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ବହୁତ ସାରା ମନ୍ଦିର ଦେଖିବା ପାଇଁ ମିଳିବ, କିନ୍ତୁ ମୁଁ ଯାଇପାରିନଥିଲି କାହିଁକି ଗୋଟେ ବର୍ଥଡେ ପାର୍ଟି ଆଟେଣ୍ଡ କରିବାର ଥିଲା। ନେକ୍ସଟ ଟାଇମ୍ ପୁଣି ଆଉଥରେ ଯିବି ଦେଖିବାକୁ। ଦିନଠୁ ରାତି ଟାଇମ୍ଟା ଏଠି ବେଶୀ ଭଲ ଲାଗେ, କାହିଁକିନା ଏଠି ଲାଇଟ୍ ଶୋ ହୁଏ। ଏମିତି ବୁଲୁ ବୁଲୁ ମୋତେ ହଜବେଣ୍ଡ କହିଲେ କି ଏଠି ଯେଉଁ ଲୋଟସ୍ ସେପ୍ର ଗୋଟେ ସ୍ତମ୍ଭ ଅଛି ସେଇଟା ଅଟୋମେଟିକ୍ ଓପନ୍ ହେବ, ଆଉ ତା ଭିତରୁ ରାମାନୁଜାଚାର୍ଯ୍ୟଙ୍କର ଗୋଟେ ଛୋଟ ମୂର୍ତ୍ତିଟେ ବାହାରିବ। ଆଉ ସତରେ ବହୁତ ସୁନ୍ଦର ଲାଗୁଥିଲା ଯେତେବେଳେ ସେଇ ସମୟରେ ବାହାରୁଥିଲା। ଧୀରେ ଧୀରେ ଓପନ୍ ହେଉଥାଏ, ଆଉ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ସେଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଥାଏ। ଆଉ ମୋତେ ଏ ଜାଗାଟି ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ପିସଫୁଲ୍ ଅଛି। ଯଦି ଆପଣମାନେ ହାଇଦ୍ରାବାଦରେ ଅଛନ୍ତି ତ ଡେଫିନେଟଲି ଗୋଟେ ଥର ଯାଇକି ଏଠି ଭିଜିଟ୍ କରନ୍ତୁ। ବହୁତ ହି ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।